ବାର୍ଷିକ ଉତ୍ସବକୁ ସମସ୍ତେ ପ୍ରଫେସର ଶଶିମଣି ପଣ୍ଡା ଯାହାଙ୍କ ଫଟୋ ଦେଖାଯାଉଛି ସେ ମୋର MBBSରେ ମୋତେ ପାଠ ପଢ଼ାଉଥିଲେ ଏବଂ ତାପରେ MD କଲେଜ ଗାଇନିଂରେ ସ୍ପେଶାଲିଷ୍ଟ ସେ ବି ମୋତେ ପାଠ ପଢ଼ାଉଥିଲେ ମୋର ଗୁରୁ। ସେ ମୋର ପାଠପଢ଼ା ସରିଲା 1985ରେ ମୁଁ ପଳେଇ ଆସିଲି ନିଆଡ଼ିରେ ଆରମ୍ଭ କରି ମୋର କ୍ଲିନିକ୍। ସେ ଆସି ନଭେମ୍ବର 5 ତାରିଖରେ ଆମର ଏଇ ଚିତ୍ତରଞ୍ଜନ ସଭାସଦ ଆରମ୍ଭ ହେଇଥିଲା 1985 ମସିହା ନଭେମ୍ବର 5 ତାରିଖ। ସେ ତାକୁ ଉଦ୍ଘାଟନ କରିଥିଲେ, ଆରମ୍ଭ କରିଥିଲେ ଏବଂ ଏଇଠିକି ଆସୁଥିଲେ ରୋଗୀ ଦେଖିବା ପାଇଁ। ଆଜବେଷ୍ଟସ୍ ଘରେ ଯେଉଁ ହସ୍ପିଟାଲ ମୋର ଆରମ୍ଭ ହେଇଥିଲା କ୍ଲିନିକ୍, ସେଠି ସେ ବଡ଼ ମେଜର ଅପରେସନ୍ ମାନେ 10 କେଜିର ଟ୍ୟୁମରକୁ ବି ଅପରେସନ୍ ସେ କରିଥିଲେ ପ୍ରଥମେ ଆଜବେଷ୍ଟସ୍ ଘରେ। ଏବଂ ବହୁତ ଦିନ ଧରି ଏଠିକି ଆସୁଥିଲେ। 1986 ମସିହାରେ ସେ ତାଙ୍କର ରିଟାୟାର କଲେ ବର୍ଷେ ପରେ, ମୋର ପିଜି ସରିଗଲା ବର୍ଷେ ପରେ। ତାପରେ ସେ ରିଟାୟାର କଲା ପରେ ତାଙ୍କର ଘର ବି ପରିବାର ନଥିଲା, ବାହା ନଥିଲେ। ସେଥିପାଇଁ ସେ ତାଙ୍କର ଏଇ ଉମ୍ରାଟିକୁ ଜନ୍ମ କଲେ। ସେଇଟା ତିଆରି କଲେ ଯେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତାପରେ ତାଙ୍କର ସେଠୁ ଗାଁରୁ ଆସିଲେ ବହୁତ ଅସୁବିଧା ପିଲାବେଳେ ସେ ବହୁତ କଲେ। ଗାଁରେ ତାଙ୍କର ଯିବା ଆସିବା ରାସ୍ତା ନଥିଲା, ନଈ ପାଖରେ ଡଙ୍ଗାରେ ପାଠ ପଢ଼ୁଥିଲେ, ବହୁତ ଅସୁବିଧା। ଏବଂ ଯେବେ ସିଏ ତାଙ୍କର ସଂସାର ତ୍ୟାଗ କଲେ ଯେଉଁଦିନ, ସେ ମୁଁ ତାଙ୍କର ସେକ୍ରେଟାରୀ ମଝିରେ ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ ସେଇ ଦିନ ଠାରୁ ମୁଁ ସଭାପତି ବା ପ୍ରେସିଡେଣ୍ଟ ଭାବରେ ଆଜି ପର୍ଯ୍ୟନ୍ତ କାମ କରୁଛି। ସେ ଗଲା ଆଉ ଯେ ଆମର ସମ୍ପାଦିକା ଅଛନ୍ତି ସେ ନଳିନୀ ପ୍ରଭା ମିଶ୍ର ଆସୋସିଏଟେଡ୍ ହେଲେ। ମ୍ୟାଡ଼ାମଙ୍କ ପାଖାପାଖି ଥିଲେ ପ୍ରଫେସର ପଣ୍ଡାଙ୍କର। ଏବେ ବି ସେ ସେକ୍ରେଟାରୀ ଭାବରେ କାମ କରୁଛନ୍ତି। ମ୍ୟାଡ଼ାମ ଗୋଟେ ଟ୍ରଷ୍ଟ କରିଛନ୍ତି, ସମସ୍ତ ସମ୍ପତ୍ତି ତାଙ୍କର ଯାହା ସମ୍ପତ୍ତି ଦାନ କରି ଯାଇଛନ୍ତି ଏଇ ସଂସ୍ଥା ପାଇଁ ଚାଲିବା ପାଇଁ। ସେଥିରେ ଆମେ ସବୁ ଟ୍ରଷ୍ଟି ବି ଅଛୁ। ଆମେ ସେଇ କାର୍ଯ୍ୟକ୍ରମକୁ ତାଙ୍କରି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ। ଦୁର୍ଦକ୍ଷିଣ ଭାବରେ ମୁଁ ମୋର କାମ କରୁଛି। ତାଙ୍କର ଗୁରୁଙ୍କୁ ଟିକେ ଦକ୍ଷିଣ ଦେଇପାରନ୍ତିନି, ବାପା ମାଙ୍କର ଯେମିତି ମସୁରୀ କରିବାକୁ ନାହିଁ, କିନ୍ତୁ ସେଇ କାମଟା ଏପର୍ଯ୍ୟନ୍ତ ଆମେ କରୁଛୁ। ଏବଂ ପ୍ରତ୍ୟେକ ବର୍ଷ ଆମେ ଆମର ବାର୍ଷିକ ଉତ୍ସବ ପାଳନ କରୁ। ଗତ 2 ବର୍ଷ ଧରି କରିପାରିଲୁ। ତାର କାରଣ ଟିକେ ମୋ ଅସୁସ୍ଥତା ବଶତଃ ଆମର ହେଇପାରିନଥିଲା। ଗଲା 2 ବର୍ଷ 24-25 ଏବେ 26ରେ କୋଡ଼ି ଆମେ କରୁଛୁ। ତେଣୁ ଯେଉଁମାନେ ଏଠି ବସିଛନ୍ତି ଅତିଥି ଭାବରେ ଆମର ଯେଉଁଟା ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଆସିବା ପାଇଁ। ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଯିଏ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ବି ନିମନ୍ତ୍ରଣ କରିଥିଲୁ। ତାଙ୍କର 2 ଦିନ ତଳେ ତ ଆଜିର ଯିଏ ବସୁଛନ୍ତି ଏଇପଟୁ ଯଦି ମୁଁ ଟିକେ ପରିଚୟ କରିଦେବି, ପ୍ରଫେସର ନିରଞ୍ଜନ ରାଉତ। ସେ ହେଉଛନ୍ତି ପାଥୋଲୋଜିର ଡାକ୍ତର। ତାଙ୍କର ପରିଚୟ ସେ ମୋର ବନ୍ଧୁ, ଆମେ ଏକାଠି ପାଠ ପଢ଼ିଛୁ ମେଡ଼ିକାଲ କଲେଜରେ ଏକାଠି 74 ମସିହାରେ 1974 ମସିହାରେ ଆମେ ବାହାରି ଯାଇଥିଲୁ। ସେ ପାଥୋଲୋଜିରେ ଓଡ଼ିଶାର ତାକୁ ସବୁଠାରୁ ଭଲ ପାଥୋଲୋଜିଷ୍ଟ ଭାବରେ ଯେଉଁଠି କ୍ୟାନ୍ସରର ଡାଇଗ୍ନୋସିସ୍ ପାଇଁ ଦରକାର ଷ୍ଟକ୍ କରାଯାଏ, ବାୟୋପ୍ସିରେ ଯିଏ ବସିଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। 1968 ମସିହା ବେଳକୁ ମୁଁ ଯେତେବେଳେ 1966ରେ 6ଠ ଶ୍ରେଣୀରେ ନିଆଳି ହାଇସ୍କୁଲରେ ପାଠ ପଢ଼ିଲି, ସେତେବେଳେ ସେ 8ମ ଶ୍ରେଣୀରେ ପାଠ ପଢ଼ୁଥିଲେ ନିଆଳି ହାଇସ୍କୁଲ 66 ମସିହା। 1966 ପରେ ସିଏ ପାସ୍ କଲେ 1969ରେ ମାଟ୍ରିକ। ମୁଁ ତାର 2 ବର୍ଷ ପରେ ପାସ୍ କଲି। ବିଜେପି କଲେଜରେ ପଢ଼ିଲେ, ଡ୍ରାମାଟିକ୍ ସେକ୍ରେଟାରୀ ହେଲେ। ରେଭେନ୍ସା କଲେଜରେ ସେ ପିଜି କଲେ ଓଡ଼ିଆରେ। ପିଜି କଲାବେଳେ ଯେତେବେଳେ ଯୋଉମାନେ ଦେଖୁଥିଲେ ନାଇଣ୍ଟି ତାଙ୍କୁ ଦେଖୁଥିଲେ ପାଖରେ ଅଛନ୍ତି। ସେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଓମରାରେ ତାଙ୍କୁ ମେମ୍ବର ବି ରଖିଛି। ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ଗୁରୁ କଲ୍ୟାଣ ମହାପାତ୍ର। ତାଙ୍କର ବର୍ତ୍ତମାନର ଭୂମିକା ହେଲା ସେ ସମୟର ଏଡ଼ିଟର, ଚିଫ୍ ଏଡ଼ିଟର। କାରଣ ଆଉ ଜଣେ ମୋ ପାଖରେ ବସିଛନ୍ତି, ସେ ସମୟର ଆସିଷ୍ଟାଣ୍ଟ ଏଡ଼ିଟର। ଆମେ ଅଞ୍ଚଳ ପାଇଁ ସେ ଚିଫ୍ ଏଡ଼ିଟର ସମୟର, ତା ପୂର୍ବରୁ ସେ ଚିଫ୍ ଏଡ଼ିଟର ଥିଲେ ସେବା ପ୍ରସଙ୍ଗର। ବହୁତ ଗୁଡ଼ାଏ ଖବରକାଗଜ ପ୍ରଜାତନ୍ତ୍ରରେ ତାଙ୍କର କାର୍ଯ୍ୟ ମାନେ ବହୁତ ଦୀର୍ଘ ସମୟ ଧରି କରିଛନ୍ତି। ଏବଂ ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି ମେଡ଼ିକାଲ କଲେଜରେ, ସେବେଠାରୁ ତାଙ୍କ ସହିତ ମୋର ଘନିଷ୍ଠତା ଅଛି। ସେ ଅତିଥିମାନଙ୍କୁ ଗୁରୁତ୍ୱ ଆଉ ଯାହା ଉପଲବ୍ଧ ଅଛି ସେଇ ସ୍ୱାଗତ କରିବା ପାଇଁ
ନାତୁଣୀ ସେ ହେଉଛନ୍ତି ଶାରଳା ଦେବୀ, ଯିଏକି ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ, ମହିଳା ଏମଏଲଏ ଏବଂ ଓଡ଼ିଶାର ପ୍ରଥମ ଏମଏଲଏ ଭାବରେ ମହିଳା ଭାବରେ ସେ ଆସେମ୍ବଲିକୁ ଯାଇଥିଲେ। ମୋତେ ଏବେ ଗୋଟେ ସାର୍ଟିଫିକେଟ୍ ମିଳିଛି ତାଙ୍କ 1939 ମସିହା। ତାପରେ ସେପଟେ ସ୍ୱତନ୍ତ୍ର ଉତ୍ତରପ୍ରଦେଶ କରିପଡ଼େ ପରବର୍ଷ ତାଙ୍କର ଯେଉଁ ଶାରଳା ଦେବୀଙ୍କର ଅଛି ପ୍ରଶ୍ନ ଅଛି, ତାର କାର୍ଯ୍ୟକ୍ରମରେ ମୁଁ ଗୋଟେ ମିଳିଛି ମାନପତ୍ର ଲାଗିଛି। ସିଏ ସାଙ୍ଗରେ ଆସିଲେ, ବାହାରିଲେ ଆସିବା ପାଇଁ। ଆମେ ତାଙ୍କର ନାଁ କୋଉଠି ରଖିଦେବି, ଯେଉଁମାନେ ଏମିତି ଭାବରେ ଆସନ୍ତି ଆଉ ଯୋଗ ଦିଅନ୍ତି ସେମାନେ ହେଉଛନ୍ତି ବଡ଼। ଏବଂ ଏପଟେ ବସିଛନ୍ତି ନିରଞ୍ଜନ ସ୍ୱାଇଁ ସାର୍, ଯିଏ ହେଉଛନ୍ତି ସମୟର ଆସିଷ୍ଟାଣ୍ଟ ଏଡ଼ିଟର। ସେ ଆମର ଏରିଆ ଲୋକ, ଏଇ ପାଖର ଲୋକ। ସେ ଅନେକ ଭାଇ ସାମାଜିକ ଭାଇମାନେ ଆଜି ଥିବେ ଆମ ସହିତ, ଯେଉଁମାନେ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥିବେ, ଜାଣିଥିବେ ଭଲ ଭାବରେ। ସିଏ ବି ସେମିତି ଭାବରେ ଗୁରୁବାବୁଙ୍କ ସାଙ୍ଗରେ ବି ବାହାରିଲେ ଆସିବା ପାଇଁ ଏବଂ ତାଙ୍କର ନାଁ ମଧ୍ୟରେ ମଧ୍ୟ ଆଜି ଯୋଗ ଦେଇଛନ୍ତି। ସେଥିପାଇଁ ଆଉ ଖୁସି ସେ ହେଉଛନ୍ତି। ସେପଟେ ଆମର ସମ୍ପାଦିକା ବସିଛନ୍ତି, ମୁଁ ନଳିନ ପ୍ରଭା ମିଶ୍ର, ସେ ଆମ ଟ୍ରଷ୍ଟରେ ବି ଅଛନ୍ତି, ଆମେ ସବୁ ପଛକୁ ଅଛନ୍ତି। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ରିପୋର୍ଟ ପାଠିରେ ଆମର ନମସ୍କାର। Respected dignitaries of the dais and of the dais, and ladies and gentlemen, dedicated Omra staff and also staff of Chittaranjan Seva Sadhan. Omra President Dr. Chittaranjan Mishra, ଆଉ staff already କରିସାରିଛନ୍ତି, ମୁଁ ଆଉ ବେଶୀ ନାଁ କହୁନି। Omra was founded by Professor Sasimoni Pandal, Madam Sasimoni Pandal who brainchild. ID, DFID, UNICEF, Child Rights and Youth, CRIME, Concern Worldwide India, Women's Power Connect WPC New Delhi, CRS, Government of India, Government of Odisha, Health and other allied departments. At present, Omra is working in partnership. ଆଜି ଗୋଟେ ଭଲ ଦିନ, କାରଣ 20 ବର୍ଷ ପରେ ମୁଁ ନିଆଳି ଆସିଲି ଓଡ଼ିଶା ଅନୁଷ୍ଠାନ ଯେ ଲୋକ ସେବା କରୁଛି, ଗୋଟେ ସୁବିଧା ଅଛି, ସେଟା ଯିବା ତା ସାଙ୍ଗରେ ଆସିଲି ଏବଂ ମୋର ବଡ଼ ଭାଇ ଥିଲା ଶୀତ। ମୁଁ ବହୁତ ତଳେ କଥା ହେଇଛି, ନ୍ୟୁଜ୍ କରିଛି ଏବଂ ମୋର ପ୍ରଥମ ସାମ୍ବାଦିକତା ବହି ପଡ଼ିଥିଲା ନିଆଳିରେ। ତ ସେ ସାମ୍ବାଦିକ ମଦତ ହେଇଛି, ସେଗୁଡ଼ା ପଛ ଫେରିନି ଆଜି ପର୍ଯ୍ୟନ୍ତ, ଗାଁକୁ ଫେରିନି କେଉଁଠି, କିନ୍ତୁ ବୃତ୍ତି ଭିତରେ ରହିଛି। କିଏ ବିଭିନ୍ନ ଲୋକ ସହିତ ମିଶିବା ପରେ ସବୁ କରେ, କିନ୍ତୁ ନିଆଳିରେ ଯେତେବେଳେ ଏତେ ବଡ଼ ଅନୁଷ୍ଠାନ ଶୁଣିଥିଲି, ଜାଣିଥିଲି ଅନେକ ଲୋକ ଆସିଥିଲି ଆଗରୁ, କିନ୍ତୁ ଏତେ ବଡ଼ ଅନୁଷ୍ଠାନ ଯେ ମୁଁ କଳ୍ପନା କରିପାରୁନି। ଆପଣମାନେ ସହଯୋଗ କରୁଛନ୍ତି, ଆପଣମାନେ ଅଛନ୍ତି, ଅଛନ୍ତି, ମାନେ ମୂଲ୍ୟବାନ ସମୟ ଦେଇ ଆମେ ତ ଅନେକ ଜାଗା, କିନ୍ତୁ ଆପଣମାନେ ଏଇ ମୂଲ୍ୟବାନ ସମୟ ଆଉ ଜଣେ ବନ୍ଧୁ ତାକୁ ଅନୁରୋଧ କରି ସେ କିଛି କହିବେ। ମୁଁ ତାଙ୍କ ପାଠପତି କଥା ଖାଲି କହିଥିଲି, କିନ୍ତୁ ସେ ଅନେକ ଗୁଡ଼ାଏ ଜିନିଷ ଆମେ ଅଧିକା କରନ୍ତି, ବଢ଼ିଆ ଗୀତ ଲେଖନ୍ତି, କବିତା ଅନୁରୋଧ କରୁଛି କିଛି କହିବେ। ଆସୀନ ଅତିଥିବୃନ୍ଦ ଏବଂ ମୋର ସାମ୍ନାରେ ବସିଥିବା ସଜ୍ଜନ ମଣ୍ଡଳୀ, ଖାଲି ଚିତ୍ତ କହିଲେ ଟିକେ ଭଲ ଲାଗିବନି, ମୁଁ ସାଙ୍ଗ ଚିତ୍ତ ବାବୁ କହିବି। ଚିତ୍ତ ବାବୁ ମୋତେ ଏଇଠି ପହଞ୍ଚିଲା ପରେ କହିଲେ ମୋତେ ଆଜି ଭାଷଣ ଦେବ, କହିଲି ଭାଷଣ ହଠାତ୍ କ'ଣ ଦେବି? ଯାହାଙ୍କ ପାଇଁକି ସେ ଉତ୍ସବଟା ହେଉଛି ପ୍ରଫେସର ଶଶିମଣି ପଣ୍ଡା। ଆମେ ତାଙ୍କ ପାଠ ପଢ଼ିଛୁ, ସେ ପଢ଼ିଛୁ, ମୁଁ ପଢ଼ିଛି। ଅନେକ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ହିଁ କହି ମ୍ୟାଡ଼ାମ୍କୁ ସମ୍ବୋଧନ କରି ଆମେ ଯେତେବେଳେ ପଢ଼ୁଥିଲୁ ପାଠ ସେଇଟା ସମସ୍ତେ ଜାଣିଛନ୍ତି। ସେ ଦୁଃସାହସିକ ଥିବାରୁ ଏଭଳି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ନିବେଦିତ ମ୍ୟାଡ଼ାମଙ୍କୁ ଅନୁରୋଧ କରିବେ ଆପଣ
ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଏଠି ଆସି আমরা যে গড়িলে ডক্টর শশীমণি পଣ୍ଡା ତାଙ୍କରି ଅମରାର ବାର୍ଷିକ ଉତ୍ସବ ତାଙ୍କ ସ୍ମରଣ ଉତ୍ସବରେ ଯୋଗଦାନ କରିପାରୁଛି ଏବଂ ମୋର ଅତି ଘନିଷ୍ଠ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସେ ଅଛନ୍ତି, ଡକ୍ଟର ନିରଞ୍ଜନ ରାଉତ ସେ ମଧ୍ୟ ଅଛନ୍ତି ଏବଂ ନିରଞ୍ଜନ ସ୍ୱାଇଁ ସେପଟେ ବସୁଛନ୍ତି ଆମ ସଭାର ସମ୍ପାଦକ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆପଣ ଜାଣିଥିବେ ନାଟ୍ୟକାର ସେ ଭାଗ୍ୟଶ୍ରୀ ମହାପାତ୍ର ତାଙ୍କ ସ୍ୱାମୀ ଗୋପବନ୍ଧୁ ଦାସ ଥିଲେ, କଂଗ୍ରେସ ଗଢ଼ିଥିଲେ, ସେ ଗୋପବନ୍ଧୁ ପ୍ରେସିଡେଣ୍ଟ, ଭାଗ୍ୟଶ୍ରୀ ମହାପାତ୍ର ସେକ୍ରେଟାରୀ ଏବଂ ସରଳା ଦେବୀ ସେତେବେଳକୁ ଜଣେ ଭାଇ ଆଗ ଧାଡ଼ିର ମହିଳା ସ୍ୱାଧୀନତା ସଂଗ୍ରାମ। ସେ ଆଉ ପ୍ରଥମ କଟକରୁ ଏମ୍ଏଲ୍ଏ ହେଇଗଲେ ଯେତେବେଳେ ଇଲେକ୍ଟେଡ୍ ହେଇଥିଲେ 1937 ମସିହାରେ। 1936ରେ ଓଡ଼ିଶା ସ୍ୱାଧୀନତା ଲାଭ କଲା ଏବଂ 1937ରେ ଇଲେକ୍ସନ୍ ହେଇଥିଲା ପ୍ରଥମ ନିର୍ବାଚନ, ସେଇଥିରେ ସେ ଏମ୍ଏଲ୍ଏ ଯାଉ ସେ ବି ତାଙ୍କ ଆମ ସାଙ୍ଗରେ ଆସିଲେ ବହୁତ ବଡ଼ କଥା ହେଲା। ମୁଁ ସେକ୍ରେଟାରୀ ଅମରାର ଆମେ ବେଶୀ କହିପାରୁ ତେଣୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ବନ୍ଧୁ। ଲାଷ୍ଟକୁ କହିଲେ ବନ୍ଦେ ଉତ୍କଳ ଜନନୀ, ମୁଁ ସେଇଟା ଭୁଲି ଯାଇଛି। ଯେଉଁଟା ବନ୍ଦେ ଉତ୍କଳ ଜନନୀ ତାଙ୍କ ମୁହଁରୁ ବାହାରିଲା ସେଇଟା ଯିଏ ଲେଖିଥିଲେ ସେ ତାଙ୍କରି ଘର ଲୋକ। ଏଇଟା ନାତି କାନ୍ତ କବି କବିକାନ୍ତ ମହାଭାରତର ନାତି, ଯିଏ ବନ୍ଦେ ଉତ୍କଳ ଜନନୀର ସଂସ୍ଥା ତାଙ୍କରି ଘର ଲୋକ। ଆଉ ସିଏ ବନ୍ଦେ ଉତ୍କଳ ଜନନୀ କରିଛନ୍ତି। ମୁଁ ଆଡଭୋକେଟ ମନ୍ଦାକିନୀ ବ୍ୟବହାର କରି କିଛି ଯଦି କହିବେ ସେ ଲାଷ୍ଟକୁ କହିବେ ସାରିବେ ଆପଣ ତା ପୂର୍ବରୁ କାର୍ଯ୍ୟକ୍ରମ ଆଡଭୋକେଟ ମନ୍ଦାକିନୀ ଜେମା ନାୟକ ଶୁଣିଲେ ସେ ଆମର ଅମରାର ଜଣେ ବହୁତ ପୁରୁଣା ପ୍ରଥମରୁ ଥିବା ଆମର ସଦସ୍ୟା ଜେମା ନାୟକ ଯେହେତୁ ଲାଗିଛି ସେ କପ୍ତିପଦା ରାଜାଙ୍କ ଝିଅ ଜେମା। जय जगन्नाथ। सम्मानीय पंचायत सम्मानीय सदस्य उपस्थित समस्त नमस्कार। सार प्राय कहले किंतु डॉक्टर पद्मनाभ सार बड़ बापा दादा बड़ बापा सार मु आज भी जो आसी गृह को चित्तरंजन सेवा सदन को यहाँ जो नुआ नुआ करता आजबेस्टस घर नहीं कोठा घर थी से बड़ बाबा सागे आसी अंचल आई अंचल आज आसला बेले जॉइंट सेक्रेटरी अविनाश सागे आसला बेले कही कही आसुली जे मु ओमरा अनुष्ठान में मो जीवन प्रथम काम आरंभ कर ओमरा अनुष्ठान जदि मो सागे जड़ित रहे कहि तो जिते दिन जाए मोर निजर परिचय मो बापा ना मोर स्कूल शिक्षा ए परिचय जिते दिन जाए थी ओमरा परिचय मो सागे छोटा स्कूल दिन आसला बेले बेले पहरा शिखु बेटेरिंग हाथ नहीं गोड़ा हाथ छाड़ी पहरा थी थी कौन करेंगे ना हाथ छाड़ीदे आम ढोकी पानी पी बुड़ी तो सांग मैंने अरे तुम बापा एमती कर देखो कौन कर प्रोफेसर पूर्णचंद्र मल्लिक से कहले आम कार्यक्रम से मुख्य अतिथि हमने तो सम्मानित अतिथि डॉक्टर सरला देवी निवेदिता सोनिया निवेदिता
ସମୟର ଶ୍ରାବଣୀ ମୋର ସୌଭାଗ୍ୟ ଯେ ମୁଁ ବେଶ କିଛି ମୁଖ୍ୟତଃ କିଛି ସମୟ କିଛି ଅକେଜନରେ ମ୍ୟାଡ଼ାମ ଶଶିମଣି ପଣ୍ଡା ସହିତ ମୋର ସାକ୍ଷାତ ଦେଖା ସାକ୍ଷାତ କଥାବାର୍ତ୍ତା ଏ ମଞ୍ଚରେ ବସିବା ଏବଂ ସଭା କରିବା ଏସବୁ ଘଟିଛି। ଆପଣ ଯେଉଁମାନେ ନୂଆ ନୂଆ ଡାକ୍ତର ହୁଅନ୍ତି ସେମାନେ ଚାହାନ୍ତି ଯେ ମୁଁ ଚାକିରି ଜାଣିପାରିଲେ ମୁଁ ଅର୍ଥ ଉପାର୍ଜନ କରିବି। ଧୀରେନ୍ଦ୍ର ବାବୁ କ'ଣ କହିଲେ? ଧୀରେନ୍ଦ୍ର ବାବୁ ଏହା କହିଲେ ଚିତ୍ତରଞ୍ଜନର ଉଦାହରଣ ଦେଇ ସେ କହିଲେ ଚିତ୍ର ଚାହିଁଥିଲେ ସେତେବେଳେ नमस्कार मंचासीन अतिथिମାନଙ୍କୁ ମୋର ନମସ୍କାର ଆଉ ମଞ୍ଚ ତଳେ ଥିବା ସମସ୍ତ ଡିଗ୍ନିଟେରୀ ମଧ୍ୟ ନମସ୍କାର। ମୁଁ ଏ ଉମରା ଅନୁଷ୍ଠାନରେ 2010 ମସିହାରୁ ଗତବର୍ଷ ଭାବେ ଜଡ଼ିତ। ଆମ ଜଏଣ୍ଟ ସେକ୍ରେଟାରୀ ଅବିନାଶ ପ୍ରଧାନ ଆମେ ତଳେ ବସିଛୁ ତଳେ 5 ମିନିଟ୍ ବସିବା ଛୋଟିଆ ପ୍ରୋଜେକ୍ସନ୍ ଅଛି ତଳେ ବସିବା ମୁଁ ଉମରାର ଜଏଣ୍ଟ ସେକ୍ରେଟାରୀ ଅବିନାଶ ପ୍ରଧାନ ପଞ୍ଚାୟତ ସମ୍ମାନନୀୟ ଅତିଥିବୃନ୍ଦଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ମୋର ସମ୍ମୁଖରେ ଉପସ୍ଥିତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମୋର ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସର୍ବପ୍ରଥମେ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ସେ ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ଲୋକମାନଙ୍କୁ ମୋତେ ଧନ୍ୟବାଦ ଅର୍ପଣ କରିବାର ସୁଯୋଗ ଦେଇଥିଲେ। ଥ୍ୟାଙ୍କ ୟୁ ସାର୍। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପୂଜାସ୍ପଦ ଗୁରୁ କଲ୍ୟାଣ ସାର୍ଙ୍କୁ। ସେ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆମ ଘରେ ଆସି ଆମକୁ ଉତ୍ସାହ ଦେଇଛନ୍ତି ଏବଂ କଥା ଶୁଣାରେ ପ୍ରେରଣା ଦେଇଛନ୍ତି ଏବଂ ଆମେ ତାଙ୍କ ମଧ୍ୟ ଚିରକୃତଜ୍ଞ। ଆଉ ମୁଁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ପୂଜାସ୍ପଦ ପୂର୍ଣ୍ଣ ସାର୍ଙ୍କୁ। ସେ ଜଣକ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍, ଏକାଧାରେ ଜଣେ ଗୀତିକାର, ଲେଖକ ଓ ଆମର ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମୀ ସେ ଥିଲେ ଏବଂ ସେ ବି ତାଙ୍କର ଉପଦେଶ ଶୈଳୀରେ ବହୁତ କଥା ଆମକୁ ଶିଖେଇଛନ୍ତି, ଯାହାକି ଆଗାମୀ ଦିନରେ ଆମର ପ୍ରତିଷ୍ଠାନୀ ପ୍ରଫେସର ଶଶିମଣି ପଣ୍ଡାଙ୍କ ସ୍ୱପ୍ନକୁ ସତ କରିବା ପାଇଁ ସେ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ। ଆଉ ମୁଁ ବି ଧନ୍ୟବାଦ ଅର୍ପଣ କରୁଛି ପ୍ରଫେସର ସାର୍ଙ୍କୁ। ସେ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି କଟକରୁ ଆସିଛନ୍ତି। ଆଉ କେତେ ଜ୍ଞାନୀ ଗୁଣୀ ଲୋକ ସିଏ ନିଜେ ସମାଜ ପାଇଁ କେତେ କାମ କରୁଛନ୍ତି ଶୁଣୁଛି। ଆମର ମୁଖିଆ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମର ପ୍ରେସିଡେଣ୍ଟଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କୁ ଯେତେ ପ୍ରଶଂସା କଲେ ବି ସେତେ କମ୍ ହେବ ଦେଇଛନ୍ତି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ଆମର ଛୋଟିଆ ଡକ୍ୟୁମେଣ୍ଟ ଦେଖିବା ଆଗକୁ ସଭା ସାଙ୍ଗରେ ଦେଲା ଆମେ ସାମ୍ନାରେ ବସିବା ଗୋଟେ ଛୋଟ ପ୍ରୋଗ୍ରାମ